ଏକୁଟିଆ ଛୁଆ ସହ ଘର କାମ କେମିତି କରେ, ଆସନ୍ତୁ ଦେଖିବା। ଦିଅ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ନିଜ ହଜବେଣ୍ଡଙ୍କ ୱାର୍କ ପ୍ଲେସ୍ରେ ଯାଇକି ରହୁଛନ୍ତି ଏକୁଟିଆ, ସେମାନେ ନିଜ ଛୁଆକୁ କେମିତି ସମ୍ଭାଳିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଅଧିକାଂଶ ଟାଇମ୍ ତ ମୁଁ ରାତିରେ ହିଁ ପରିବା କାଟିକି ରଖିଦେଇଥାଏ, କିନ୍ତୁ ବେଳେବେଳେ ସମୟ ହୁଏନି କି ଟାୟାର୍ଡ଼ ଥିବି ଯଦି, ତ ଦିନରେ ହିଁ ପରିବା କାଟିବା ପାଇଁ ପଡ଼େ, ଦିନରେ ହିଁ ସବୁ କାମ କରିବା ପାଇଁ ପଡ଼େ। ମୁଁ ଏମିତି କାମ କରୁଥିବା ଭିତରେ ଝିଅକୁ କାଳେ ବୋର୍ ଲାଗିବ, ତ ସେଥିପାଇଁ ମୁଁ ତଳେ ତାକୁ ପକେଇ ମୋରି ଦଉଛ? କାମରେ ତାକୁ ନିୟୋଜିତ କରାଏ। ଯେମିତିକି ମାମା, ଆଳୁ ଆଣିଦେ, ଛୁଇଁ ଆଣିଦେ, ମୋତେ ଏଇଟା ଆଣିକି ଦେ, ସେଇଟା ଆଣିକି ଦେ, ଆମେ କାଟିବା। ଲଞ୍ଚରେ ଆଜି ମୁଁ ବନାଉଥିଲି ଡାଲମା ସହିତ ଛୁଇଁ ଆଳୁ ଭଜା। ମୋ ଝିଅକୁ ଛୁଇଁ ଆଳୁ ଭଜା ବହୁତ ପସନ୍ଦ, ଖାସ କରିକି ଛୁଇଁର ଯେଉଁ ମଞ୍ଜି ଗୁଡ଼ା ଥାଏ ଭିତରେ, ସେ ତାକୁ ପୋକ ପୋକ କହିକି ଖାଏ। ଛୁଆ ତ ହଇରାଣ କରିବେ, ଦୁଷ୍ଟାମି କରିବେ, ସବୁ କରିବେ, କିନ୍ତୁ ତା ଭିତରେ ବି ଆମକୁ ସବୁ କାମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ହଁ, ଆପଣମାନେ ଯେତେବେଳେ କାମ କରିବେ, କାମ କରିବା ପୂର୍ବରୁ ଛୁଆର ମୁଡ଼୍କୁ ପ୍ରଥମେ ଦେଖିବେ, ଛୁଆର ମୁଡ଼୍ କେମିତି ଅଛି। ସିଏ ଯଦି ଚିଡ଼ଚିଡ଼ା ହେଉଥିବ, ବିରକ୍ତିଆ ହେଉଥିବ, ତ ସେଇ ଟାଇମ୍ରେ ଆପଣ କୌଣସି ପ୍ରକାର କାମ କରିପାରିବେ ନାହିଁ। କାମ ଭିତରେ ବି ମଝିରେ ମଝିରେ ତା ସହିତ ଖେଳିବା ପାଇଁ ପଡ଼ିବ। ଏଠି ମୁଁ ମୋର ଭାତ ଡାଲମାକୁ ବସେଇ ଦେଇଛି। ଲଞ୍ଚ ହେବା ଭିତରେ ଏପଟେ ମୁଁ ମୋର ମେସିନରେ କପଡ଼ା ପକେଇଥିଲି, ତ ତାକୁ ଏଠି ମଧ୍ୟ ଝିଅ ଏଇଟା କପଡ଼ା କାହାର? ଚିପୁଡ଼ିବାରେ ମଧ୍ୟ ହେଲ୍ପ କରୁଛି। କହୁଛି କୋଉଟା କାହାର, ଏଇଟା ପାପାର, ସେଇଟା ମାମାର, ଏଇଟା ଡୁଗୁର। ଏମିତି କଥା ହେଇ କାମ କରିବା ଦ୍ୱାରା ତାକୁ ବି ବୋର୍ ଲାଗିବନି କି ମୋତେ ବି ବୋର୍ ଲାଗିବନି। କପଡ଼ା କାମ ସାରି ଏବେ ମୁଁ ଆସିଲି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମାନେ ତା ସହିତ ଟିକେ ମୋତେ ବି ଖେଳିବା ପାଇଁ ପଡ଼ିବ। ଖେଳ ଏଇଠି, ମୁଁ ଯାଉଛି। ଆଉ ହଁ, ଫୋନ୍ଠୁ ବହୁତ ଦୂରରେ ରଖିଛି ମୁଁ ମୋ ଝିଅକୁ, ହଇରାଣ ନ ହେବା ପାଇଁ। ଆପଣ ଯଦି ଆପଣଙ୍କ ଛୁଆକୁ ଫୋନ୍ ଦେଖେଇକି କାମ କରୁଛନ୍ତି, ତାହେଲେ ଜଲ୍ଦି ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଛୁଆର ଡେଭଲପମେଣ୍ଟ କେବେ ବି ହେଇପାରିବନି। ଏପଟେ ମୋର ଭାତ ହେଇସାରିଥିଲା, ତ ଭାତ ଗାଳିବା ପାଇଁ ତ ଟାଇମ୍ ଲାଗିବ, ତ ଝିଅକୁ ମୁଁ ସେଇ ଟାଇମ୍ରେ ଟିକେ କିଛି ଖାଇବାକୁ ଦେଇ ତାକୁ ବସେଇ ଦେଇଛି। ତାପରେ ମୁଁ ଆସିକି ଭାତ ଗାଳୁଛି। ଏତେ ଖରାରେ ଛୁଆକୁ ନେଇକି ଛାତ ଉପରେ ଯାଇ କପଡ଼ା ଶୁଖାଇବା ସମ୍ଭବ ନୁହେଁ, ତେଣୁ ମୁଁ ଏଇ ବାହାରେ ହିଁ କପଡ଼ା ଶୁଖାଇ ଦେଉଛି। ଛୋଟ ଛୁଆ, ତା ମୁଡ୍ କେତେବେଳେ କ'ଣ ତ କହିହେବନି ସେଇଟା। ତଥାପି ମୋ ଝିଅ ମୋତେ ବହୁତ ଟାଇମ୍ ଦେଉଛି, ମୋତେ ବହୁତ ହେଲ୍ପ କରୁଛି। ତ ଏଠି ମୋର ରୋଷେଇ କମ୍ପ୍ଲିଟ୍ ହେଇ ଆସିଥିଲା, ତ ଲାଷ୍ଟ ମୋମେଣ୍ଟରେ ତାକୁ ଟିକେ ଧରିକି ରୋଷେଇ କରିବା ପାଇଁ ପଡ଼ିଲା। ଏମିତି ନିତିଦିନିଆ କାମ ଭିତରେ ବି ସେ ବହୁତ କିଛି କଥା ନୋଟିସ୍ କରୁଛି, ବହୁତ କିଛି ଶିଖୁଛି, ବହୁତ କିଛି ମନେ ବି ରଖୁଛି। ରୋଷେଇ ସରିଲା ପରେ ତାକୁ ମୁଁ ଏବେ ନେଇକି ଗାଧେଇକି ଆଣିଲି। ତ ଗାଧେଇକି ଆସିଲା ପରେ ସେ ଠାକୁରଙ୍କୁ ତାର ନିଜେ ନିଜେ ନମସ୍କାର କରୁଛି, ଆପଣମାନେ ଦେଖିପାରୁଥିବେ। ତ ଦିନେ ଅଧେ ନାହିଁ, ତାର ଏଇଟା ନିତିଦିନିଆ ରୁଲ୍। ତାକୁ ମୁଁ ଛୁଆବେଳୁ ହିଁ ଏଇଟା ଶିଖେଇ ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ।